नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय ओम नमो भगवते जगन्नाथाय कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः तव प्रसादात पापं मे दामोदर विनश्यतु नित्यनैमित्तिके कृष्ण कार्तिके पापनाशने नम कमलाकांताय नमस्ते जलसायिने नमस्तु सुहृषिकेश गुणार्घ्यं नमोस्तुते गुणार्घ्यं नमोस्तुते जय राय दामोदर कार्तिके अधीश्वर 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 शिशु अनंत सुंदर कार्तिके अधीश्वर शिशु अनंत सुंदर कार्तिके अधीश्वर जगन्नाथ सुंदर कार्तिके अधीश्वर जगन्नाथ सुंदर कार्तिके अधीश्वर बलदेव सुंदर कार्तिके अधीश्वर बलदेव सुंदर कार्तिके अधीश्वर सुभद्राई सुंदर कार्तिके अधीश्वर सुभद्राई सुंदर कार्तिके अधीश्वर सुदर्शन सुंदर कार्तिके अधीश्वर सुदर्शन सुंदर कार्तिके अधीश्वर बलदेव सुंदर कार्तिके अधीश्वर बलदेव सुंदर कार्तिके अधीश्वर जय राय दामोदर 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 कार्तिके अधीश्वर शिशु अनंत सुंदर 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 कार्तिके अधीश्वर ये मास होउछि समन्वयर मास सबु गुरुदेव मानंकु समस्त सद्गुरु मानंकु मो गुरुदेव विश्व प्रेमी बलियांकर स्वरूप रे ए कार्तिक मास रे कार्तिक व्रत रे प्रभात समय रे ये सेवक से प्रातस्मरणीय मानंकु विश्व प्रेमी बलियांक स्वरूप रे प्रणाम निवेदन करुचु गुरु गोविंदे दियो मन गमिब वैकुंठ भुवन हाँ जी जीवन रे वैकुंठ को जीवार अच्छी से वैकुंठपुर माने कोटी जीव ना निज पर वैकुंठपुर करने माने प्रथम से कहते गुरु गोविंदे दियो मन वैकुंठपुर को आप पचारि आसवे ए तु देखीचु वैकुंठपुर से कह ना मुझे देखी मुझे शुणी आप पचारि से कह आम शुणी से मैंने वैकुंठपुर को जाना कि वैकुंठ को निज परिवार को वैकुंठ भाव में सजेबा को पड़ो केमिति ना गुरु गोविंदे दियो मन ये गुरु को आगे आसे कौन गुरु गोविंद किए ना गुरु ही ए संसार रे जो मुक्तिर मार्ग अच्छी संसार चलार मार्ग अच्छी आग को बढ़िबार मार्ग अच्छी जड़े गुरु पाखे जन शिष्य पहुँची गले हाँ कथी से कथा जाणी कथा बुझा कथा शुणा कथा केमी न कह पहुँचीगले दिज गुरुदेव कह गुरुदेव गोटे कथा आपको कह कह कौन है ना आम जीवन आम सफलता पाईपरुन आम आग को जापारू कह ठीक अच्छे तुम आगे जापार न तो हो ठीक मो गोटे कथ मान भी आगे जापर कमी आम बुझ दीज को दीटा लंठन धरदे लंठन दीटा धरदे कहले कमें बर्तमान जाओ से जो माधवपुर गाँव में गोटे जिनस अच्छी नहीं आस जो शिष्य कला गला गुरुदेव ये अंधकार भितर ये लंठन तो देखा ये बाट मुझे जीवि ये आग को अनुची खाली अंधकार देखा ये अंधकार मुझ लंठन धरी केमी जीवी
ଆଉ ଜଣେ ଶିଷ୍ୟ, ସିଏ କ'ଣ କଲେ ନା ସୀତାରା ଆରାମସେ ଆଗକୁ ଆଗକୁ ଚାଲିଲେ। କିଛି ସମୟ ଗଲା, ସେଇଭଳି ବସିଥାନ୍ତି ଏ ଶିଷ୍ୟ ଜଣକ। ସେ ଶିଷ୍ୟ ଜଣକ ସେ ମାଧବପୁର ଯାଇକି ଫେରିକି ଜିନିଷଟିକୁ ଆଣିକି ପହଞ୍ଚିଗଲେ। ପଚାରିଲେ, ଗୁରୁଦେବ ପଚାରୁଛନ୍ତି, ତମେ ତ ଯାଇପାରିଲନି, ତାଙ୍କ ସେ କେମିତି ଗଲ? ତମେ ପଚାରିଲ, ତାହେଲେ ତମେ କେମିତି ଗଲ? କହିଲା, ଗୁରୁଦେବ, ଆଗରେ ବହୁତ ଅନ୍ଧକାର ଥିଲା, ଏତେ ଅନ୍ଧକାର ଥିଲା ଯେ ଦେଖିଲା ମାତ୍ରକେ ଭୟ ଲାଗୁଥିଲା, କିନ୍ତୁ ମୁଁ ଜାଣିଥିଲି ମୋ ଗୁରୁଦେବ ଯେଉଁ ଲଣ୍ଠନଟି ଦେଇଛନ୍ତି, ସେ ଯେଉଁ ଆଲୋକ ଟିକକ ମାନେ ନିର୍ଗତ ହେଉଛି, ମାନେ ଆଲୋକ ଟିକ ଦୃଶ୍ୟମାନ ହେଉଛି, ସେ ଆଲୋକରେ ଯେଉଁ ଦ୍ୱିପାଦ ଯିବି, ସେଇ ଦ୍ୱିପାଦ ଆଗକୁ ଆଗକୁ ଚାଲି ସେ ପୁଣି ଆଗକୁ ଆଲୋକ ଆଲୋକ ହେଇଗଲା, ଏବଂ ସମ୍ପୂର୍ଣ୍ଣ ରାସ୍ତା ଏବଂ ସମ୍ପୂର୍ଣ୍ଣ ପଥକୁ ମୁଁ ଅତିକ୍ରାନ୍ତ କରିପାରିଲି। କିନ୍ତୁ ଆଉ ଜଣେ ଶିଷ୍ୟ କ'ଣ କହିଛି, ଇଏ ଲଣ୍ଠନଟା ଧରିଛି, ଚତୁର୍ପାର୍ଶ୍ୱ ଅନ୍ଧକାର, ଏଇଟା ଚତୁର୍ପାର୍ଶ୍ୱ ଅନ୍ଧକାର ହେଲା କ'ଣ ହେଲା? ଏଇଠୁ ଗୁରୁଦେବ ଯେଉଁ ପଦଟି କଥା କହିଛନ୍ତି, ଯେଉଁ ମାର୍ଗ ଦେଖିଛନ୍ତି, ସେଇ ମାର୍ଗରେ ପାଦେ ପାଦେ ଆଗକୁ ଚାଲ, ଦେଖିବ କ'ଣ ହବ ନା ଜୀବନର ମହାନ ଲକ୍ଷ୍ୟରେ, ଜୀବନର ମହାନ ଧାରାରେ ପହଞ୍ଚିଯିବ, ଏବଂ ସେଇ ପରିବାରକୁ ବୈକୁଣ୍ଠମୟ କରିପାରିବ। ତେଣୁ ଗୁରୁଦେବ ହେଉଛନ୍ତି ସେଇଭଳି ଜଣେ ମାର୍ଗଦର୍ଶକ, ସେଇଭଳି ଜଣେ ମାଇଲି ଖୁଣ୍ଡ, ଯିଏକି ଜୀବନକୁ ଆଗକୁ ନେଇଯାଆନ୍ତି। ଆଜିର ଯୁବପିଢ଼ି ମାନଙ୍କ ଜୀବନରେ ସେଇଭଳି ଉତ୍ତମ ଗୁରୁଜନ ଆସିନାହାନ୍ତି, ତେଣୁକରି ଉତ୍ତମ ଗୁରୁକୁ ଧରିବେ କେମିତି? ନା, ଏବେ ବି ଅନେକ ଜାଗାରେ ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ଭଗବତ ପ୍ରେମୀ, ଭଗବତ ନାମରେ ଏମିତି ମଜି ଯାଉଛନ୍ତି, ଆମେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। ହଁ, ତେଣୁ ପ୍ରିୟ ସଜ୍ଜନ, ଆପଣଙ୍କୁ ମଧ୍ୟ ଏ ସେବକ କହୁଛି, ପ୍ରତିଟି ଗୁରୁ ଆପଣଙ୍କୁ ଯିଏ ଯିଏ ଗୁରୁ ପ୍ରସନ୍ନ କରୁଛନ୍ତି, ଭାବିଚିନ୍ତି, ଭାବ ପ୍ରଣତ ନୁହେଁ, ଉତ୍ତମ ଗୁରୁଙ୍କୁ ଭାବି ଚିନ୍ତିକି ଉତ୍ତମ ଗୁରୁ ଜୀବନରେ ବାଛନ୍ତୁ। ଏବଂ ବାଛିଲା ବେଳେ ଆଉ ଗୋଟେ କଥା ଚିନ୍ତା କରିଥିବେ, ଜୀବନରେ ଜୀବନ ପାଇଁ ଗୁରୁ ଯେତେବେଳେ କାହାକୁ ଗ୍ରହଣ କରି ଚିନ୍ତା କରୁଛନ୍ତି, ଆପଣ ସେମିତି ହେଇକି ଯିବେନି, ମୁଁ ଗଲେ ଧନୀ ହେଇଯିବି, ମୁଁ ଗଲେ କୋଟିପଟି ହେଇଯିବି, ଗଲେ ମୋତେ ଆଉ ଦୁଃଖ ମିଳିବନି, ସେମିତି ଯିବେନି। ଏଇଥିପାଇଁ ଯିବେ, ମୁଁ କେଉଁ ଗୁରୁଙ୍କ ପାଖକୁ ଗଲେ ମୋ ଜୀବନ ଆଧ୍ୟାତ୍ମିକମୟ ହେଇଯିବ, ମୋ ଜୀବନ ଭାବମୟ ହେଇଯିବ, ମୋ ଜୀବନ ପ୍ରେମମୟ ହେଇଯିବ। କଥା ତ ଅନେକ ଶୁଣନ୍ତି, କିନ୍ତୁ ସେହି କଥାକୁ ଯେଉଁମାନଙ୍କ ଜୀବନରେ ଟିକିଏ ଖାଲି ଲାଗିଯାଏ ନା, ସେ ଜୀବନ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ଏସବୁ କ'ଣ କହିଲା ନା, ଗୁରୁ ଗୋବିନ୍ଦ ଦିଅ ମନ ଗମିବ ବୈକୁଣ୍ଠ ଭୁବନ, ଗୁରୁ ଗୋବିନ୍ଦ ଦିଅ ମନ ଗମିବ ବୈକୁଣ୍ଠ ଭୁବନ। ପାଞ୍ଚ ଦିନ ହେଇଗଲାଣି ଇଏ କାର୍ତ୍ତିକ ବ୍ରତ, ଆଜି ପାଞ୍ଚ ଦିନରେ ଆମେ ଆଜି ପହଞ୍ଚିଲୁଣି, ଇଏ ପଞ୍ଚମ ଦିନର ସକାଳ, ଏ ପଞ୍ଚମ ଦିନ ସକାଳରେ ଆପଣମାନେ ମଧ୍ୟ ସ୍ନାନ କରିସାରିଥିବେ, ମୁଁ ମଧ୍ୟ ସ୍ନାନ କରିସାରିଛି, ପ୍ରଭାତରୁ ଆଜି ଦର୍ଶନ କରି ଠାକୁରଙ୍କୁ, ଠାକୁରଙ୍କୁ ଦର୍ଶନ କଲାବେଳେ ମୁଁ ସେଇ ଆପଣମାନଙ୍କର କଥା ଚିନ୍ତା କରୁଥିଲି, ଆପଣମାନଙ୍କର କଥା ଭାବୁଥିଲି। କ'ଣ ଭାବୁଥିଲି ଯେ ଏଠି ଗୋଟେ ପରିବାର ଭିତରେ କଥା ଚାଲିଛି, ସତ୍ୟ ହଁ କ'ଣ, ଗୋଟେ ପରିବାର ଭିତରେ ଥିଲେ ନା, ଆଉ କୃଷ୍ଣ କେଉଁଠି ଥିଲେ, ଗୋଟେ ପରିବାର ଭିତରେ ଥିଲେ ନା, କୃଷ୍ଣ ସତ୍ୟଭାମା ବସିଛନ୍ତି, କୃଷ୍ଣ ଆଜି କୃଷ୍ଣଙ୍କୁ ପଚାରୁଛନ୍ତି, ସତ୍ୟଭାମା ମାନେ ପତ୍ନୀ ପଚାରୁଛନ୍ତି, ଧର୍ମର କଥା ପଚାରୁଛନ୍ତି, ଯେ ଆପଣଙ୍କୁ ପାଇଛି ଏତେ ବ୍ରତ ଅଛି, କାର୍ତ୍ତିକ ବ୍ରତ ଆପଣଙ୍କୁ କେମିତି ପାଇଲି, ସେଇ କଥା ଆପଣ ଟିକେ କହିବେ, ଏବଂ ଇଏ କାର୍ତ୍ତିକ ବ୍ରତକୁ, କାର୍ତ୍ତିକ ମାସକୁ କାହିଁକି ଗୁରୁତ୍ୱ ଦେଇ ସେଇ କଥା ମଧ୍ୟ ଆପଣ କହିବେ। ସେ କ'ଣ କହିଲେ ସେଇ କଥା ଟିକିଏ ଶ୍ରବଣ କରିବା। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ, ହେ ପ୍ରିୟେ ସାବଧାନେ ଶୁଣ, ହେ ପ୍ରିୟେ ସାବଧାନେ ଶୁଣ। କାର୍ତ୍ତିକ ମହାତ୍ମ୍ୟରେ ପ୍ରଥମେ ଆଜି ଆଜି କ'ଣ କହୁଛନ୍ତି, ପଞ୍ଚମ ଦିନ ସକାଳରେ କାର୍ତ୍ତିକ ମହାତ୍ମ୍ୟରେ କହୁଛନ୍ତି, ହସି କହନ୍ତି ନାରାୟଣ ହେ ପ୍ରିୟ ସାବଧାନେ ଶୁଣ, ହେ ପ୍ରିୟତମା ତୁମେ ସାବଧାନତାର ସହିତ ଅତ୍ୟନ୍ତ ଗୁରୁତ୍ୱର ସହିତ ଶୁଣ, ବିନା ସାବଧାନରେ କିଛି ହେବନି। ଦେଖିବେ ଘରେ ଟିକେ ଖିଚୁଡ଼ି ହେଉଥିବ, ଘରେ ଟିକେ କ୍ଷୀରି ହେଉଥିବ, ଘରେ ଟିକେ ପିଠାପଣା ହେଉଥିବ, ବଡ଼ ସାବଧାନରେ ଏ ଛୁଇଁବୁନି, ଏ ଗାଧୋଇଛୁ କି ନାହିଁ,
କେତେ ସାବଧାନତାର ସହିତ କେଡ଼େ ନିଷ୍ଠାର ସହିତ କେତେ ପବିତ୍ରତାର ସହିତ ଭୋଗଟିକ ତିଆରି କରୁଥିବେ। କାହିଁକି ନା ବିନା ସାବଧାନରେ କିଛି ହେବନି। ଯେତେବେଳେ କୋରୋନା ପାଇଁ ମେଡ଼ିସିନ ହେଲା, କୋରୋନା ପାଇଁ ଟ୍ରିଟମେଣ୍ଟ ହେଲା, ବଡ଼ ସାବଧାନତାର ସହିତ ଜୀବନରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କିଛି ମାଇଲ ଖୁଣ୍ଟ ଧରିବାର ଅଛି, ସାବଧାନତାର ସହିତ ଗୁରୁଙ୍କର ମନ୍ତ୍ରକୁ ଜପ କରନ୍ତୁ। ଆପଣମାନେ ଜାଣନ୍ତି ନଈର ପାଣି କେତେବେଳେ ଆପଣ ଦେଖିବେ, ନଈର ପାଣି ଭିତରେ କେତେବେଳେ ପଙ୍କ ନଥିବ କିମ୍ବା ନଈର ପାଣି ଭିତରେ କେତେବେଳେ ଦଳ ନଥିବ। କାହିଁ କହିଲେ ସବୁବେଳେ ସ୍ୱଚ୍ଛ ଥିବ, ନହେଲେ ଝଳର ଧାରା ବହି ଚାଲୁଥିବ, ଏ କଥା କାହିଁକି ହୁଏ। କିନ୍ତୁ ପୋଖରୀର ପାଣି ଭିତରେ ଅତ୍ୟନ୍ତ ଦଳ ଥିବ, ପଙ୍କ ଥିବ, କାହିଁକି ନା ସିଏ ସ୍ଥିର ହୋଇକି ପୋଖରୀର ପାଣି ରହିଯାଇଛି। ନଦୀର ଜଳ ସବୁବେଳେ ଚାଲିଛି, ଏ ଜୀବନର ଗତି ସବୁବେଳେ ଚାଲିଛି। ଆଉ ଏଇ ଜୀବନକୁ ଯଦି ଆପଣ ଅଟକେଇକି ରଖିଦେବେ, ତାହେଲେ ସେ ପଙ୍କ ଦଳ ମାଡ଼ିଯିବ। ତେଣୁକରି ଆପଣ ସେ ନାମମୃତରେ ଚଳେଇ ଯାଆନ୍ତୁ। ନାମରେ ଚଳେଇ ଗଲେ ନା ସେ ଦଳ ରହିବନି କି ପଙ୍କ ରହିବନି, କେବଳ ରହିବ କ'ଣ ନା ବାଲିର ଛୋଟ ଛୋଟ କଣା। ତେଣୁକରି ପ୍ରିୟ ସଜ୍ଜନ, ଆପଣଙ୍କ ଜୀବନକୁ ସେ ନାମରେ ଗଡ଼େଇ ନେଇଯାଆନ୍ତୁ। ଆମେ କେଉଁ ନାମ କରୁଛେ କାର୍ତ୍ତିକ ବ୍ରତରେ? ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, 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 ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର। ହେ ଅଧୀଶ୍ୱର, ହେ କାର୍ତ୍ତିକ ଅଧୀଶ୍ୱର, ହେ ଦେବତାମାନଙ୍କର ସେନାପତି, ହେ ଶିବଙ୍କର ପୁତ୍ର କାର୍ତ୍ତିକ, ତୁମେ ଅତ୍ୟନ୍ତ ସୁନ୍ଦର। ତେଣୁକରି ଏ ଆମ ଜୀବନକୁ କେମିତି ସୁନ୍ଦରମୟ ହେବ, ଆମ ଜୀବନ କେମିତି ଆନନ୍ଦମୟ ହେବ, ସେଇଥିପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ନଚେଲେ ଆମ ଜୀବନରେ କିଛି କୀର୍ତ୍ତି ସୃଷ୍ଟି ହୋଇପାରିବନି, ଆମ ଜୀବନରେ କିଛି କୀର୍ତ୍ତି ଆସିପାରିବନି। ସେଇଥିପାଇଁ ସେ କ'ଣ କହିଛନ୍ତି, ନାରାୟଣ ଆଜି ହସିକି କହୁଛନ୍ତି ସତ୍ୟଭାମାଙ୍କୁ, କୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ, ହେ ସତ୍ୟଭାମା ତୁମେ ଶୁଣ। କ'ଣ ଶୁଣିବ, ଯେ ହେତୁ ସତ୍ୟ ଜନ୍ମ ଧର୍ମ ଜନ୍ମ ନିୟମ କୃତ କର୍ମ, ଜନ୍ମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭଙ୍କୁ, ତମେ ଯଦି ପୁଛିଲ, ଯଦି ତମେ ପଚାରିଲ, ମୁଁ ନିଶ୍ଚିତ କହିବି ନା କ'ଣ ନା ପୂର୍ବ ଯୁଗରେ, ଦେଖ ପୂର୍ବ ଯୁଗରେ ଏକ ସତ୍ୟ ଯୁଗ, ମାନେ ସତ୍ୟ ଯୁଗରେ କ'ଣ ହେଇଛି ନା ଉତ୍ତର ହିମାଳୟ ପ୍ରାନ୍ତରେ, ସତ୍ୟଯୁଗରେ ଉତ୍ତର ହିମାଳୟ ପ୍ରାନ୍ତରେ ଦେବଶର୍ମା ନାମକ ଜଣେ ଅତ୍ରେୟ ବଂଶର ବ୍ରାହ୍ମଣ ଥିଲେ। ସିଏ କେଉଁଠି, ମାୟାପୁର। ମାୟାପୁରରେ ଦେବଶର୍ମାଙ୍କ ନାମକ ଜଣେ ବ୍ରାହ୍ମଣ ଥିଲେ। କେଉଁଠି ନା ସେ ଉତ୍ତର ହିମାଳୟ ପ୍ରାନ୍ତରେ, ଉତ୍ତର ହିମାଳୟ ପ୍ରାନ୍ତରେ ମାୟାପୁରରେ ଦେବଶର୍ମା ନାମକ ଜଣେ ବ୍ରାହ୍ମଣ ଥିଲେ। ହଁ, ତାଙ୍କର ଏକ କନ୍ୟା ଥିଲା, ଅତ୍ୟନ୍ତ ସୁନ୍ଦରୀ, ଗୁଣରେ ଅନୁପମ। ତାଙ୍କ ନାମ ହେଉଛି ଗୁରୁବତୀ। କ'ଣ, ତାଙ୍କ ନାମ ହେଉଛି ଗୁରବତୀ। ସେ ଦେବଶର୍ମାଙ୍କର କନ୍ୟାଙ୍କ ନାମ ହେଉଛି ଗୁରବତୀ। ସେଠୁ କ'ଣ ହେଲା ତମେ ଜାଣିଛ ଦିନଙ୍କର କଥା, ଅତି ଯତ୍ନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ପିତା କ'ଣ କରିଥିଲେ ନା, ଦେବଶର୍ମା ନିଜର କନ୍ୟାଙ୍କୁ ଗୁରବତୀଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥାନ୍ତି। ସ୍ନେହ ଶ୍ରଦ୍ଧା ଯେଉଁ ମଣିଷମାନେ ନିଜ ପିଲାମାନଙ୍କୁ କରନ୍ତି, ସେମାନେ ମଧ୍ୟ ଅନ୍ୟ ପିଲାମାନଙ୍କୁ ମଧ୍ୟ ସ୍ନେହ କରନ୍ତି। ଏଭଳି ଅନେକ ପିତା ଅଛନ୍ତି, ନିଜ ପିଲାଙ୍କୁ ସ୍ନେହ କରନ୍ତି କିନ୍ତୁ ଅନ୍ୟ ପିଲାଙ୍କୁ ନିଜର ବୋଲି ଭାବିକି ସ୍ନେହତା ଦେଇପାରନ୍ତିନି। ସେମାନେ କେବଳ ନିଜ ଝିଅ ପାଇଁ, ନିଜ ପୁଅ ପାଇଁ ବାପା ହେଇଗଲେ, କିନ୍ତୁ ସଂସାର ପାଇଁ ବାପା ହେଇପାରିଲେନି, ପ୍ରତିଟି ପିଲାମାନଙ୍କ ପାଇଁ ବାପା ହେଇପାରିଲେ ନାହିଁ। ତେଣୁକରି ଇଏ ଦେବଶର୍ମା ନିଜ ପିଲାକୁ, ନିଜର କନ୍ୟା ଗୁରବତୀକୁ ଯେଉଁଭଳି ସ୍ନେହ ଶ୍ରଦ୍ଧା କରୁଥିଲେ,
ଅନ୍ୟ ପିଲାମାନଙ୍କୁ ମଧ୍ୟ ସେହିଭଳି ସ୍ନେହ କରତା କରନ୍ତି। ଜଣେ ଅନାଥ ଅରକ୍ଷିତ ପିଲାଟିଏ ଯାହାଙ୍କର ନାମ ହେଉଛି ଚନ୍ଦ୍ରହୋତ୍ର, ଏ ଚନ୍ଦ୍ରହୋତ୍ର ନାମକ ଜଣେ ଛୋଟିଆ ବାଳକଟିକୁ ଦେଖିଦେଇକି ସେଦିନ ଦେବଶର୍ମା ମନେ ମନେ ଭାବୁଛନ୍ତି, ଆ ହା ହା, କେଡ଼େ ସୁକୁମାର ପିଲାଟିଏ, କେହି ନାହାନ୍ତି, କ'ଣ କରୁଛି, କ'ଣ ଖାଉଛି, ନା ବାପା ଅଛି, ନା ବାପା ମା ଅଛି, ନା ଜେଜେ ଅଛି, ନା ଆଇମା ଅଛି, ନା ବୁଢ଼ୀମା ଅଛି, କେହି ତ ନାହାନ୍ତି। ଇଏ ଅଳ୍ପ ବୟସର ବାଳକଟି ଅନାଥିକି କୁଆଡ଼େ ବୁଲୁଛି। ଅନାଥ ଜନଙ୍କର ନାଥ, ସିଏ ପରା ଜଗନ୍ନାଥ, ସିଏ ଅନାଥ ଜନଙ୍କର ଯିଏ ନାଥ ଜଗନ୍ନାଥ, ଯେତେବେଳେ ପ୍ରଭୁଙ୍କର କୃପା ହେଇଯାଏ ନା, ଅନାଥ ପିଲା ମଧ୍ୟ ଗୋଟେ ବିରାଟ ବଡ଼ ମଣିଷ ହେଇଯାଏ। ଆଜି ଏଇ ଅନାଥ ଶିଶୁ, ଚନ୍ଦ୍ରହୃତ ଅନାଥ ଶିଶୁଟିକୁ ଆଜି ଦେବଶର୍ମା ତାକୁ ଘରକୁ ନେଇ ଆସିଲେ। କହିଲେ, ଆ ହା ହା, କେଡ଼େ ସୁନ୍ଦର ଛୁଆଟିଏ, କିଛି ଜାଣିନି, ଅଜ୍ଞାନ ବାଳକଟିଏ, ଜୀବନରେ କିଛି ଭୁଲ କରିନଥିଲା, କିନ୍ତୁ ତାକୁ ଦଣ୍ଡ ଭୋଗିବାକୁ ପଡ଼ୁଛି। ପ୍ରିୟ ସଜ୍ଜନ, ଯଦି ଗୋଟେ ବାପାଟି ନାହିଁ, ଯଦି ଜଣେ ମା ନାହିଁ, ସେ ପିଲାମାନେ କେତେ ଦୁଃଖ ପାଆନ୍ତି, ପ୍ରତି କ୍ଷଣରେ ସେମାନେ ଦୁଃଖକୁ ଅନୁଭବ କରନ୍ତି, କାହା ପାଖରେ ପିଲାଟି ଅଳି ଅଝଟ କରିବ। କିନ୍ତୁ ଆଜିର ସମାଜରେ ଆମେ ଯେତେବେଳେ ଛୋଟ ହେଉଛୁ, ସେତେବେଳେ ଆମେ ବୁଝିପାରୁଛୁ ଛୋଟବେଳେ ଯେ ମୋ ବାପା ମୋ ପାଇଁ କ'ଣ କରୁଛି। ଅନେକ ପୁତ୍ର, ଅନେକ କନ୍ୟା ଯେଉଁମାନେ ବି ଏବେ ବି ପ୍ରଶ୍ନ କରୁଛନ୍ତି ନିଜ କାର୍ତ୍ତିକ ବ୍ରତରେ, କାର୍ତ୍ତିକର ପ୍ରଭାତରେ, ଏ ସେବକ ଆପଣମାନଙ୍କୁ କହିବ, ଜଣେ ଛୋଟିଆ ଛୁଆଟି ଯେତେବେଳେ ସେ ମେଡ଼ିକାଲରେ ପଢ଼ୁଛି, ତା ବାପା ମାଆଙ୍କୁ ଯଦି କିଏ ଡାକିବ, ଚାଲେ ଟିକେ ତୀର୍ଥ କରିବା ପାଇଁ ଯିବୁ, ଚାଲ ଟିକେ ପାର୍କ ଯିବୁ, ଚାଲ କୁଆଡ଼େ ଯିବୁ, ମାଆ ମନ ଦୁଃଖ କରିବୁ, ତ ନା ମୁଁ କୁଆଡ଼େ ଯିବି, ମୋ ପୁଅଟା ପା ମେଡ଼ିକାଲରେ ପଢ଼ିଛି, ମୁଁ ତାକୁ ଛାଡ଼ି କୁଆଡ଼େ ଯିବି, ମୋତେ କ'ଣ ଭଲ ଲାଗିବ। ବାପାଟି ମଧ୍ୟ କହିବ, ମୋ ଅଫିସରେ କ'ଣ, ମୋର କେଉଁଠି ଅଫିସଟା ଆରମ୍ଭ କରି ମୋର କେଉଁଠି ମନ ଲାଗୁନି, ମୋର ମୋ ପୁଅ ପାଖରେ, ମୋ ଝିଅ ପାଖରେ ମୋ ମନଟା ଅଛି, ଛାଡ଼ିକି ଯାଆନ୍ତିନି, ଗୋଟେ କ୍ଷଣ ପାଇଁ ମଧ୍ୟ ଛାଡ଼ିକି ବାପା ମା ନିଜ ଛୁଆଙ୍କୁ ଛାଡ଼ିକି ଯାଆନ୍ତି ଶରୀର ଅସୁସ୍ଥ ଥିଲାବେଳେ। ଆଉ ସେଇ ଛୁଆ ଯେତେବେଳେ ବଡ଼ ହେଇଯାଆନ୍ତି, ଆମେରିକା, ଇଂଲଣ୍ଡ, ଜର୍ମାନ କି ବାହାରେ ଦେଶରେ ଯେଉଁଠି ଚାକିରି କରନ୍ତି, କି ଜାପାନ କିମ୍ବା ଚୀନ, ଯେଉଁଠି ବି ଚାକିରି କରନ୍ତୁ, ବିବାହ କରିସାରିଥିବେ, ତାଙ୍କର ବି ମଧ୍ୟ କନ୍ୟା ପୁତ୍ର ଥିବ, ଧନ ମଧ୍ୟ ଥିବ, ହଁ ହଁ ମୁଁ ମୋ ବାପାଙ୍କ ପାଖକୁ ତ ମୁଁ 10,000 ଟଙ୍କା ପଠାଇ ଦେଇଛି, ହଁ ମୁଁ ତାଙ୍କୁ 20,000 ଟଙ୍କା ଦେଇଦେଇଛି, ବାପାଙ୍କ ଶରୀର ଅସୁସ୍ଥ ଥିଲା, ମୁଁ 20,000 ଟଙ୍କା ପଠାଇ ଦେଇଛି, ଆଉ ମାଆଙ୍କ ଶରୀର ଅସୁସ୍ଥ ଥିଲା, ମୁଁ ଏଇଟା ପଠାଇ ଦେଇଛି, ମେଡ଼ିସିନ ପାଇଁ ମୁଁ ପ୍ରତି ମାସରେ ମୋ ମାଆଙ୍କୁ 1,000 ଟଙ୍କା ଲେଖା ପଠାଏ, ମୁଁ ବାହାରେ ଅଛି। ମାଆଙ୍କର ଶରୀର ଅସୁସ୍ଥ, ବାପାଙ୍କର ଶରୀର ଅସୁସ୍ଥ, ପୁତ୍ରଟି କିମ୍ବା କନ୍ୟାଟି ଆଜିର ସମାଜ ଭିତରେ ଚିନ୍ତନ ବାସ୍ତବ କଥା, ଆପଣମାନେ ନିଜ ଅଞ୍ଚଳରେ ନିଜ ପରିବାର ଭିତରେ ଆପଣମାନେ ଦେଖନ୍ତୁ, ସତ୍ୟ କହୁଛି ମିଥ୍ୟା କହୁଛି, କାହାକୁ କଷ୍ଟ ଲାଗିପାରେ, କାହାକୁ ବି ଆନନ୍ଦ ଲାଗିପାରେ, କିନ୍ତୁ କଥା ସତ୍ୟ, ଯଦି ଆମେ ସମାଜକୁ ସୁଧାରିବାନି, ଯଦି ଆମେ ସମାଜର ପରିବର୍ତ୍ତନ କଥା କହିବାନି, ତାହେଲେ କହିବ କିଏ, କରିବ କିଏ। ପୁତ୍ର ଏଇ କଥା କହିଦେଉଛି, ହଁ ହଁ ମୁଁ ପଇସା ପଠାଇଦେଲି, ଦେଖିବା କ'ଣ ହେଉଛି। ଆମେ ଟଙ୍କାରେ ପିତାମାତାଙ୍କର ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବାକୁ ଟଙ୍କା ମାଧ୍ୟମରେ ତୁଳନା କଲେ, ବାପା ମା କ'ଣ ଦିନେ କହିଥିଲେ କି ମୋ ପୁତ୍ର ମେଡ଼ିକାଲରେ ପଡ଼ିଛି, ମୁଁ ଯାଉଛି ବାହାରେ ବୁଲିବି, ମା କେବେ ଚିନ୍ତା କରିଥିଲେ କି ମୋ ପୁତ୍ର, ମୋ କନ୍ୟା ମେଡ଼ିକାଲ ଅଛନ୍ତି, ମୁଁ ଯାଇକି ବଜାରରେ ବୁଲିବି, ବାପା ମା ସେଇ କଥା ଚିନ୍ତନ କରିନାହାନ୍ତି, ମୋ ପୁଅଟା ମୋ ଝିଅଟା କହିକି ଖାଇଲେନି କେମିତି ଖାଇବି, ମୋ ଝିଅଟା ଖାଇଲେନି କେମିତି ଖାଇବି, ମାଆଟା କହୁଛି। ହେଲେ ଆଜିର ପିଲା ଯେତେବେଳେ ଏଇଭଳି କଥା କରିବ, ଇଏ ସଜ୍ଜନ ଏବେ ସମୟ ଚକ ଛୋଟିଆ ବିରତିର। ଆମେ ଟଙ୍କାର ସହିତ ତୁଳନା କରିବା, ଇଏ ହେଉଛି ଆମ ପାଇଁ ଯେତେ ପାଠ ଆମେ ପଢ଼ୁଥାଉ ନା କାହିଁ, ଇଏ ହେଉଛି ବଡ଼ ମୂର୍ଖା ଆମେ, ଟଙ୍କା ମାଧ୍ୟମରେ ନୁହଁ। ଯଦି ବାପା ମାଆଙ୍କ ପାଖରେ ଆପଣ ଯାଇ ପହଞ୍ଚିଯିବେ, ବାପା ମାଆଙ୍କ ମନଟା
କୁଣ୍ଢେ ମୋଟ ହେଇଯିବ, ମନ ଆନନ୍ଦରେ ପ୍ରଫୁଲ୍ଲିତ ହେଇଯିବ। ଦେହ ଅସୁସ୍ଥ ଥିଲେ ମଧ୍ୟ ମାଆଟା ଉଠିକି, ଦେହ ଅସୁସ୍ଥ ହେଇଥିଲେ ମଧ୍ୟ ରୋଷେଇ କରିକି ଦେବ, ମୋ ପୁଅଟା ଟିକେ ଖାଇବାକୁ ଟିକେ ଏଇଟା ଭଲ ପାଏ, ଟିକେ ବାଇଗଣ ଭଜାଟା ଖାଇବାକୁ ଭଲ ପାଏ, ଭେଣ୍ଡି ଭଜାଟା ଖାଇବାକୁ ଭଲ ପାଏ, ଏ ଯେ ରାଇତା ଟିକେ ଖାଇବା ପାଇଁ ଭଲ ପାଏ, ଯାହା ପୁଅ ଖାଇବା ପାଇଁ ଭଲ ପାଏ, ମା ଅସୁସ୍ଥ ଥିଲେ ମଧ୍ୟ ତିଆରି କରିଦେବ। ମୋ ପୁଅ ମୋ ଦୂରରୁ ଆସିଛି, ଆମେ ଆଜି ଭାବ ଭିତରେ ଆଜି ଆମେ ନାହୁଁ, ଆମେ ଭାବକୁ ହଟି ଧନ ଭିତରେ ରହିଯାଉଛୁ। ଯଦି ଆପଣ ଧନକୁ ହଟେଇ ଦେବେ, ଭାବ ଭିତରେ ବସିଯିବେ, ଆପଣଙ୍କ ଭିତରେ କେତେବେଳେ ଅଭାବ ରହିବନି, କେତେବେଳେ ଦୁଃଖ ରହିବନି, କେତେବେଳେ ଅଶାନ୍ତି ରହିବନି। ଆଜି ଆପଣ ଏଇଭଳି କାର୍ଯ୍ୟ କଲେ, କାଲି ଆପଣଙ୍କ ପୁତ୍ର କନ୍ୟା ତାହେଲେ କେମିତି ହିସାବ କରେ ସେ କଥା ଆପଣ ବୋଧେ ଚିନ୍ତନ କରିନାହାନ୍ତି ନା? ପ୍ରିୟ ସଜ୍ଜନ, ହାତ ଯୋଡ଼ୁଛି, ନିବେଦନ କରୁଛି, ଆପଣ କଥା ଚିନ୍ତନ କରନ୍ତୁ। ସେଦିନ ବାବାଙ୍କ ପାଖକୁ କେତେଜଣ ଭକ୍ତ ଆସିଥାନ୍ତି। ଜଣେ ଯୁବକ ଏବଂ ତାଙ୍କର ପତ୍ନୀଙ୍କ ସହିତ ଆସିଥାନ୍ତି, ବାହାରେ ରହୁଛନ୍ତି। କହିଲେ, ବାବା ଆମେ ବାପାଙ୍କ ସହିତ ଆମର ପଡ଼ୁନି, ଆମେ ଯେତେ କହିଲେ ମଧ୍ୟ ବାପାଙ୍କ ସହିତ ପଡ଼ୁନି, ମାଆଙ୍କ ସହିତ ପଡ଼ୁନି, ଆମେ ବାହାରେ ଅଛୁ। ପତ୍ନୀ କହିଲା, ନା ନା ବାବା, ମୋର ଠିକ୍ଠାକ୍ ପଡ଼ୁଛି। ସିଏ ଟିକେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି। ବାବା ସେଇଠୁ ତାଙ୍କୁ ସୁନ୍ଦର ଭାବରେ କହିଲେ, ଆଖିରୁ ଛଳ ଛଳ ଆଖିରେ ବାବା ସେମାନଙ୍କୁ ବୁଝେଇ କହିଲେ, ବାପା ଦେଖରେ, ଆଜି ମୋ ପାଖରେ ମୋର ବାପ ମା ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ତମକୁ ଏତିକି କଥା ବୁଝଉଛି, କୋଟିଏ ଟଙ୍କା ଦେଲେ ମଧ୍ୟ ଏଠି ତମେ ପୁଣ୍ୟ ପାଇପାରିବ ନାହିଁ। ସେଇ ବାପ ମାଙ୍କ ପାଖକୁ ଯାଅ, ସେଇ ବାପା ପାଖକୁ ଯାଅ, ସେଇ ମା ପାଖକୁ ଯାଅ, ବାପା ତମକୁ ଛାଟି ଦେଲେ ତାଙ୍କ ପାଦକୁ ଟିକେ ଘଷି ଦିଅ, କିଛି ନାହିଁ। ଯେଉଁ ହାତ କର୍ମ ଯେମିତି କରିବ ସେ ହାତର ଫଳ ମଧ୍ୟ ସେଇଭଳି ପାଇବ। ତମ କର୍ମ ତମେ କାହିଁ ଭୁଲ କରୁଛ? ବାପା ମାଆଙ୍କ କତିକି ଯାଅ, ଯାଇକି ମାଆଙ୍କୁ କୁହ, ମା ମୁଁ ଖାଇବି, ଜବରଦସ୍ତ ତମେ ଅଳି କର, ଜବରଦସ୍ତ ଅଳଦଇ କର, ତମେ ବଡ଼ ହେଇଯାଅ ନା, ତମେ ସ୍ତ୍ରୀ ପାଖରେ ତମେ ସ୍ତ୍ରୀ ହେଇଯାଅ, ତମ ସ୍ତ୍ରୀ ପାଖରେ ତମେ ସ୍ୱାମୀ ହେଇପାର, ବଡ଼ ସ୍ୱାମୀ ହେଇପାର, କିନ୍ତୁ ମା ପାଖରେ ତମେ ହେଉଛ ଛୁଆ, ତମେ ହେଉଛ ପୁଅ, ତମେ ମା ପାଖରେ ତୁମେ ସେ କୁନି ପିଲାଟେ ବୋଲି ତମେ ତା ପାଖରେ ଅଳି କର, ଦେଖିବ ତମ ଜୀବନରେ ଆନନ୍ଦ ଆସିବ। ମୋର ବୋଲି ଭାବିନି ଯିଅ, ଇଏ ମୋ ମା, ମୁଁ ଅଳି କରୁଛି। ପ୍ରିୟ ସଜ୍ଜନ, ଇଏ ଯୋଉ କାର୍ତ୍ତିକ ବ୍ରତର କାର୍ତ୍ତିକ ମହାତ୍ମ୍ୟର କଥା କେତେବେଳେ ଉଜ୍ଜୀବିତ ପରିବାର ଭିତରେ ହବ? ଏଇ ଆମ ପରିବାର ଭିତରେ ମୋ ମା ମାନେ, ମୋ ବାପା ମାନେ ଏ ସେବକ ନିବେଦନ କରିବ। ଏଇ ପରିବାରକୁ ଯେତେବେଳେ ଆମେ ବୈକୁଣ୍ଠମୟ କରିବା, ଗୁରୁ ଗୋବିନ୍ଦେ ଦିଅ ମନ ତମିବ ବୈକୁଣ୍ଠ ଭୁବନ, ଗୁରୁ ଗୋବିନ୍ଦେ ଦିଅ ମନ ତମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦଙ୍କ ପାଖରେ ମନ ଦେଇଦିଅ, ମନକୁ ମନମୋହନଙ୍କ ପାଖରେ ଲଗେଇ ଦିଅ, ଲଗେଇ ଦେଇ ତାପରେ କ'ଣ କରିବ? ସିଏ କହୁଛନ୍ତି, ଆଜି ସେଇ ଦେବଶର୍ମା ଜଣେ ଅନାଥ ପିଲାକୁ, ଜଣେ ଅରକ୍ଷିତ ପିଲାଙ୍କୁ ଆଣିକି ନିଜ ଘରେ ରଖିଲେ, ସେ ଚନ୍ଦ୍ରତୁଙ୍କୁ ଆଣି ଘରେ ରଖିଲେ, ଖାଇବାକୁ ପିଇବାକୁ ଦେଲେ, ତାଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କୁ ବଡ଼ କରାଇଲେ। ବଡ଼ ହେଲା ପରେ କ'ଣ ଚିନ୍ତନ କଲେ? କହିଲେ, ଏତେ ସଂସ୍କାରୀ ପିଲାଟିଏ, କେହି ଅନାଥ ପିଲାଟିଏ, ବାପା ମା ନାହିଁ ବୋଲି କେହି ତାକୁ ଝିଅ ଦେବେନି, ନା ମୋ ଘରେ ମୋ ଝିଅକୁ। ଦେଖନ୍ତୁ କେତେ ଉଚ୍ଚତର, କେତେ ଉଚ୍ଚତର ଭାବନା। ଆଜି ଆମେ କ'ଣ ଭାବୁଛେ? ଆମ ଝିଅ କାହାକୁ ଦେବା? ଆମେ କ'ଣ ଭାବୁଛେ? ସେଇ ପିଲାଟା କେତେ ଦରମା, କେତେ ଚାକିରି କରିଛି, କେତେ ଇଏ କରିଛି, ନା ଏଇ ସଂସ୍କାରୀ ପିଲାଟିକୁ ମୁଁ ପାଳନ କରିଛି, ୟାର ବାପା ମା ନାହାନ୍ତି। ମୁଁ ବାପା ମା ନଥିଲେ କ'ଣ ହବ? ମୁଁ ତା ପାଇଁ ବାପା, ମୁଁ ମୋ କନ୍ୟାକୁ, ମୋ ଗୁରବତୀ ନାମକ କନ୍ୟାକୁ ମୁଁ ବିବାହାଘର କରାଇବି ଚନ୍ଦ୍ରହୃତଙ୍କ ସହିତ। ବିବାହାଘର ପରେଲା ପରେ କ'ଣ କହିଲା? ଆସନ୍ତାକାଲି ସକାଳ 6 ଘଟିକାରେ ଆମେ ଏଇ କାର୍ତ୍ତିକ ମହାତ୍ମ୍ୟରେ ଶ୍ରବଣ କରିବା, ଆଉ ଆମ ପରିବାର ଭିତରେ ସମସ୍ତଙ୍କୁ ନେଇକି କ'ଣ କରିବା? ଆନନ୍ଦରେ ଆମେ କୀର୍ତ୍ତନ କରିବା, ସ୍ନାନ କରିବା ଏବଂ ପ୍ରଭୁଙ୍କର ପୂଜାର୍ଚ୍ଚନା କରିବା। କୀର୍ତ୍ତନ
ଏମିତି ଆପଣ କରନ୍ତୁ। ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର। ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର। ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର। ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର।